ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି। ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ କରିଛି, ମୋ ଫୋନ ରେସ୍ପଣ୍ଡ କଲେ ନାହିଁ। ଡାଣ୍ଡକୁ ଯେଉଁ କଥା ଅସୁନ୍ଦର ଦେଖାଯାଉଛି, କାନକୁ ଯେଉଁ କଥା ଅସୁନ୍ଦର ଶୁଭୁଛି, ଓଡ଼ିଆ ସିନେମାକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ବ୍ୟକ୍ତିଗତ ସ୍ତରରେ କଷ୍ଟ ପାଉଛନ୍ତି। ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆଜି କୁନା ତ୍ରିପାଠୀ ଏକ ବୈଠକ ଡକାଇଥିଲେ, ଯେଉଁ ବୈଠକରେ ଶ୍ରୀତମ ଦାସ, ଅରିନ୍ଦମ ରୟ ଏବଂ ଯିଏ ବ୍ୟାନ୍ ଲଗାଇଛନ୍ତି ବୋଲି କହୁଥିଲେ ଟୁଟୁ ନାୟକ, ସମସ୍ତଙ୍କ ଉପସ୍ଥିତରେ ମନୋଜ ମିଶ୍ରଙ୍କୁ ଡକାଇ ଆଜି ସେ ସମସ୍ୟାର ସମାଧାନ କରିବେ ବୋଲି ଅଣ୍ଟା ଭିଡ଼ିଥିଲେ କୁନା ତ୍ରିପାଠୀ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ଆଉ କୁନା ତ୍ରିପାଠୀ କହିଛନ୍ତି ସମସ୍ତେ ପଜିଟିଭ ଚିନ୍ତାଧାରା ନେଇ, ସକାରାତ୍ମକ ଭାବନା ନେଇ ଆଜିର ବୈଠକରେ ଉପସ୍ଥିତ ଥିଲେ, ଅର୍ଥାତ୍ ଆଜି ଯେଉଁ କଥାକୁ ନେଇ ବିବାଦ ଉଠିଥିଲା ଏଇଠାରେ ହିଁ ସେ ସବୁ ବିବାଦର ସମାଧାନ ହୋଇଥାନ୍ତା। ମନୋଜ ମିଶ୍ରଙ୍କୁ ନେଇ ଯେଉଁ ବ୍ୟାନ୍ ଶବ୍ଦ ବ୍ୟବହାର କରାଯାଉଛି ତାହା ଆଜି ଏଉଠୁ ଏବେଠାରୁ ଅଟିଥାନ୍ତା, କିନ୍ତୁ ମନୋଜ ମିଶ୍ର ଆସିଲେ ନାହିଁ। ଏକଥା ଏଥିପାଇଁ କହୁଛୁ ଯେ କିଛି ସମୟ ପୂର୍ବରୁ ମନୋଜ ମିଶ୍ର ଏକ ଫେସବୁକ୍ ପୋଷ୍ଟ କରିଥିଲେ, ଯେଉଁଥିରେ ମନୋଜ ମିଶ୍ର ଲେଖିଥିଲେ, ଓଏଫ୍ଡିସିର ଚେୟାରମ୍ୟାନ୍ କୁନା ତ୍ରିପାଠୀ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ସମାଧାନର ବାଟ କହିଛି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, କୁନା ତ୍ରିପାଠୀ କହୁଛନ୍ତି ସମାଧାନର ବାଟ ବାହାରି ପାରିନାହିଁ। ଯେଉଁଟା ପରେ କଥା ହେବା କଥା, ଯେଉଁଟା ବର୍ତ୍ତମାନ କହିବାର କଥା ନୁହଁ, ଯେଉଁଟା ବର୍ତ୍ତମାନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ବର୍ତ୍ତମାନ ପ୍ରାସଙ୍ଗିକ କରିବାର ଆବଶ୍ୟକତା ରହିଛି, ସେ ପ୍ରସଙ୍ଗକୁ ନ ଧରି ମନୋଜ ମିଶ୍ର ଅନ୍ୟ ପ୍ରସଙ୍ଗକୁ ଯାଉଛନ୍ତି। ସରକାର କ'ଣ କରୁଛନ୍ତି, ଓଡ଼ିଆ ସିନେମା କ'ଣ କରୁଛି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଯେଉଁ କଥାକୁ ନେଇ ପ୍ରସଙ୍ଗ ଉଠିଛି, ଯେଉଁ କଥାକୁ ନେଇ ମୁଦା ଉଠିଛି, ଯେଉଁ କଥାକୁ ନେଇ ଓଡ଼ିଶା ଭାଗ ଭାଗ ହେବାର କଥା ଉଠିଛି, ସେ କଥାକୁ ମନୋଜ ଏଡ଼ାଇ ଦେଉଛନ୍ତି। ସରକାର କ'ଣ କରୁଛନ୍ତି, ସରକାର କ'ଣ କରିବେ, ଏସବୁ କଥା ଆଲୋଚନା କଲେ ମୁଁ ତାଙ୍କୁ କହିଲି ଏଇଟା ହେଉଛି ପରବର୍ତ୍ତୀ ପଦକ୍ଷେପ। ଆମର ପ୍ରଥମ କଥା ହେଉଛି ଏଇ ଯେଉଁ କଳିକଜିଆ ଯାହା ହେଇଛି, ଯେଉଁଟା ଦାଣ୍ଡକୁ ଭାରି ଅସୁନ୍ଦର ଦିଶୁଛି ଏବଂ କାନକୁ ଭାରି ଅଖାଡ଼ୁଆ ଶୁଭୁଛି, ଯେଉଁଟାକୁ ନେଇକି ଓଡ଼ିଶାରେ ଓଡ଼ିଆ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକ ଆଜି କ୍ଷୁବ୍ଧ ଏବଂ ତାଙ୍କ ମନରେ ଗୋଟେ ଅବଶୋଷ ଆସୁଛି ଯେ ଓଡ଼ିଆ ସିନେମା ଯାହାକୁ ବର୍ଷ ବର୍ଷ ଧରି ଆମେ ମୁଣ୍ଡେଇଥିଲୁ, ସେ ତା'ର ପରିସ୍ଥିତି ଏମିତି। ଏଇ କଥାର ସମାଧାନ ପାଇଁ ଆଜି ସମସ୍ତେ ଆସିଥିଲେ ଏବଂ ସମସ୍ତେ ଭାରି ସକାରାତ୍ମକ ମନୋଭାବରେ ମଧ୍ୟ ଆଲୋଚନା ହେଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ବଲ୍ ବର୍ତ୍ତମାନ ତାଙ୍କ କୋର୍ଟରେ। ମୁଁ ମୋର ହାତ ଯୋଡ଼ିକି ଯେତିକି ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି, ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଛି। ମୁଁ ଏହାର 3-4 ଦିନ ପୂର୍ବରୁ 3 ଥର ତାଙ୍କୁ ଫୋନ୍ କଲି, ସେ ମୋ ଫୋନ୍ ରେସ୍ପଣ୍ଡ କଲେ ନାହିଁ ଏବଂ ଗତକାଲି ରାତିରେ ମଧ୍ୟ ମୁଁ ଫୋନ୍ କରିଥିଲି ଏବଂ ଗତକାଲି ମଧ୍ୟ ମୋ ଫୋନ୍ ସେ ରେସ୍ପଣ୍ଡ କଲେ ନାହିଁ। ଆଉ ଏପଟରେ ଦେଖେଇ ହେବାକୁ ଯାଇ ଫେସବୁକ୍ରେ ଲେଖିଛନ୍ତି, ମୁଁ ସମସ୍ୟାର ସମାଧାନ ଦେଇଛି, ଯଦି ସମସ୍ୟା ବ୍ୟାନ୍ କତିରେ ଅଟକିଛି ତେବେ ବ୍ୟାନ୍ ହଟାଇବା ପାଇଁ ଆଜି ସମସ୍ତେ ସକାରାତ୍ମକ ଭାବନା ନେଇ ଗୋଟିଏ ଛାତ ତଳେ ବସିବାକୁ ଚାହିଁଥିଲେ ହେଁ ମନୋଜ ମିଶ୍ର ସେଠାରେ ପହଞ୍ଚି ନାହାନ୍ତି, ଏହା ହେଉଛି ସତ୍ୟ। ଆଉ ସେପଟେ ଅରିନ୍ଦମଙ୍କ କହିବା କଥା, ମନୋଜଙ୍କ ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରୁନାହୁଁ, ସେ ବୋଧେ କଥାଟାକୁ ଆହୁରି ଟାଣିବାକୁ ଚାହୁଁଛନ୍ତି, ଆହୁରି ଲୋକହସା ହେବାକୁ ଚାହୁଁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ମୁଦା ବଦଳୁଛି, ତାଙ୍କ ସମସ୍ୟା ବଦଳୁଛି, ସେ କ'ଣ କହୁଛନ୍ତି ବୋଧହୁଏ ସେ ନିଜେ ଜାଣିପାରୁନଥିବେ, ଆଉ ମନୋଜ ମିଶ୍ର କ'ଣ ଚାହୁଁଛନ୍ତି ସେ ନିଜେ ହିଁ ଜାଣିଥିବେ, ଏମିତି କିଛି କଥା ଅରିନ୍ଦମ ରାୟ କହିଛନ୍ତି। ତେଣୁ ବାରମ୍ବାର ଗତ 5 ଦିନ ହେଲା ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରିଆସୁଛି, ମୁଁ ତାଙ୍କୁ କଲ୍ କରୁଛି, ମୁଁ ତାଙ୍କୁ ମେସେଜ୍ ପଠାଉଛି, ବଟ୍ ସେ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠାଇକି କହୁନାହାନ୍ତି। ମୁଁ ତାଙ୍କୁ ଏହା ବି ଅନୁରୋଧ କରୁଛି ଯେ ଭାଇ ଯାହା ବି ମନରେ ଅଛି ମୋତେ ଫୋନ୍ରେ କୁହ, କଥା ହେଇକି କୁହ, ସମାଧାନ ହେବ। କିନ୍ତୁ ସେ ବେଳେବେଳେ ସୋସିଆଲ୍ ମିଡ଼ିଆରେ ଆସି ଗୋଟେ ଗୋଟେ ଭିଡ଼ିଓ ଏବଂ ଯାହା ତାଙ୍କର ପ୍ରତିଉତ୍ତର ସିଏ ଗୋଟେ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିକି ଦେଉଛନ୍ତି। ତଥାପି ମୁଁ ଚେଷ୍ଟା ଛାଡ଼ିନଥିଲି, ମୁଁ ଗତକାଲି ରାତି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଫୋନ୍ କରିଛି, ମେସେଜ୍ କରିଛି, ଭଏସ୍ ମେସେଜ୍ ପଠାଇଛି ଯେ ଦେଖନ୍ତୁ ମୁଁ କଥା ହେଇଛି, ଯେଉଁଥିପାଇଁ କି ସମସ୍ୟା ଆରମ୍ଭ ହେଇଥିଲା ବା ସମସ୍ତେ ବିରୋଧ କରୁଥିଲେ ସେଇ ଟୁଟୁ ଭାଇ, ଯେ ଟୁଟୁ ଭାଇଙ୍କ ଗୋଟେ କଥା ଯୋଗୁଁ ସମସ୍ତେ ବିରୋଧ କଲେ, ଠିକ୍ ଅଛି, ଯେଉଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଥାଟେ ଉଠିଲା କେବଳ ସେ ଟୁଟୁ ଭାଇଙ୍କର ଗୋଟେ ଭାଇଟ ପାଇଁ, ମୁଁ ଟୁଟୁ ଭାଇଙ୍କ ସାଙ୍ଗରେ ବି କଥା ହେଇଛି, ଭାଇ ପ୍ଲିଜ୍ ଆସ, ଆମେ ସଲ୍ଭ କରିଦେବା, ଆଉ ଏଟାକୁ ଷ୍ଟ୍ରେଚ୍ କରିବାନି, ତୁମ ମନରେ ଯାହା ଅଛି ଆମେ ଏକାଠି, ତୁମର ମଧ୍ୟ ବେଟର ଆଇଡ଼ିଆ ଅଛି ମୋତେ ଦିଅ, ମୁଁ ବି ମୋ ଫିଲ୍ମରେ ଇମ୍ପ୍ଲିମେଣ୍ଟ କରିବି। ତେବେ ମନୋଜ ମିଶ୍ରଙ୍କ ପୋଷ୍ଟ ଆଉ ଏବେ କୁନା ତ୍ରିପାଠୀଙ୍କ ପ୍ରତିକ୍ରିୟା, ଆଉ ସେପଟେ ଅରିନ୍ଦମ ରୟଙ୍କ କଥା ଶୁଣିସାରିବା ପରେ ଲାଗୁଛି ଏ ସମସ୍ୟା ଆହୁରି ଜଟିଳ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।